ମୁଁ ତ ରେଡି କେହି ଦେଖା ନା ସେ ତରବର ଆସିଗଲେ ଦି ଜଣ ବନ୍ଧୁ। ତୁ ଦେହେ ଖରା ତ ବାଜି ବନାଇଲ ବାଦଲ ସାଜି ମୁଁ ଦେବି ତତେ ଛାଇଲ। କଳା ଗୁରା ମେଞ୍ଚେ ଲଗେଇ ପଳେଇ ଆଜି କାଢା କିଲୋ ହେଇଛି କଳା কোন রঙ্গন দিদা কি করে বড়াই জি गिफ्ट फॉर यू गिफ्ट फॉर यू मोटी अरे बाबा होती कि नहीं हब्बा हब्बा बाहादर भाषा बिंदे ए हब्बा কি করে हब्बा दी কি করে काल कॉमेडियन बात में हो रहा কি করে কি করে କଥା ହଉଛି ସେଇ ବହୁତ କଷ୍ଟ କରୁଛନ୍ତି ହେଲେ ଲଗେଇ ପାରୁନାହାନ୍ତି ଆଉ কি করে ସେକେଣ୍ଡରେ ଆସିଲେ ଶାଳୀ ମହାଶୟ ଦେଖାଯାଉ କ'ଣ ହଉଛି। ତୁ ପ୍ରୀତି ବାନ୍ଧିବୁ ରଖିବୁ ମାଟିରେ ତୁ କାହାକୁ ବାନ୍ଧିବୁ কি করে ଚଷମାଟା ଭଲ ନାଚ କରୁଛି ରେ ଆଉ ହୁଳୁ ହୁଳୁ ପକଉନ ମୋର ଏକି କଲ ଭଲ ପାଇ ତମେ ମନ ପସନ୍ଦିଆ ଗୋଲାପ ଜାମୁ ଆରେ ତୁ ଆଇଲୁ ଆଇଲୁ ଧରିବୁ ନା ଧର ସେପଟକୁ ଯାଇକି ଧରତା কি করে ସେ ଫୁଲ ଖସୁଛି ଯେ ଖସି ପଡୁଛି ତାର ଲାଷ୍ଟ ବାଜିଲା ବୋଲି ବଡ ବାଜିଲୁନି ଆଜି କିଛି ବାନ୍ଧିବୁନି কি করে কি করে ଆରେ ଏଇଠି ବାନ୍ଧୁନୁ ମୋ ରାକ୍ଷୀ ଆଗ ବାନ୍ଧିଲାନି ତାର ବାନ୍ଧିବାର ଇଚ୍ଛା ନାହିଁ ଯୋଉଠି ବାନ୍ଧିବୁ ଖାଇଦି কি করে ରାକ୍ଷୀ ବାନ୍ଧିବାକୁ ଇଚ୍ଛା ନାହିଁ ତାର কি করে